ଗାଡ଼କୋଣ ସବର ସାହିର ଅନ୍ତର୍ଯ୍ୟାମୀ ନାୟକ ଆଜି ସେ ବେଶ ଉତ୍ସାହିତ, ବେଶ ଖୁସି। କାରଣ ତାଙ୍କ ଘରକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ତାଙ୍କ ଘରରେ ଗୃହ ପ୍ରବେଶ କଲେ, ଘର ଲୋକଙ୍କୁ ଚାବି ଦେଲେ ଏବଂ ଯଦି କହିବା ତାଙ୍କ ଘରେ ମୁହଁ ମିଠା କରି କ୍ଷୀରି ଖାଇ ସେ ଯାଇଛନ୍ତି। ଆପଣଙ୍କୁ ଭିଜୁଆଲ ପ୍ରଥମେ ଦେଖେଇବି। ଇଏ ଦେଖନ୍ତୁ, ଯେତେବେଳେ ଆମେ ଗୃହ ପ୍ରବେଶ କରୁ ସେତେବେଳେ କଳସ ରହିଛି, ଏଇ କଳସ ରହିଛି ଏବଂ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ତାଙ୍କ ଘରେ ଆସି ଯିଏ ଓଡ଼ିଶାର ସ୍ରଷ୍ଟା ମହାପ୍ରଭୁଙ୍କର ଦର୍ଶନ କରିଥିଲେ, ମହାପ୍ରଭୁଙ୍କର ଏଇଠି ପୂଜା ଅର୍ଚ୍ଚନା କରିଥିଲେ, ମହାପ୍ରଭୁଙ୍କର ଆଶୀର୍ବାଦ ନେଇଥିଲେ ପ୍ରଧାନମନ୍ତ୍ରୀ, ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯିଏ ଅନ୍ତର୍ଯ୍ୟାମୀ ନାୟକଙ୍କ ପରିବାର ରହିଛନ୍ତି ତାଙ୍କ ସହିତ ଭେଟିଥିଲେ ଏବଂ ପରିବାର ଲୋକ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହିତ ତାଙ୍କୁ ପ୍ରଥମେ ଚା ଦେଇଥିଲେ, ପରବର୍ତ୍ତୀ ସମୟରେ କ୍ଷୀରି ଦେଇଥିଲେ। ଅନ୍ତର୍ଯ୍ୟାମୀ ନାୟକଙ୍କ ପରିବାରର ଯେଉଁ ସଦସ୍ୟମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତାଙ୍କ ବୋହୂ ଯିଏ ଅଛନ୍ତି ତାଙ୍କ ବୋହୂ ତାଙ୍କ ମୁହଁ ମିଠା କରିବା ପାଇଁ କ୍ଷୀରି ଦେଇଥିଲେ ଏବଂ ତାଙ୍କ ପରିବାର ଲୋକମାନେ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ତାଙ୍କ ପୁଅ ମଧ୍ୟ ଅଛନ୍ତି, ତାଙ୍କ ପୁଅର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଭାଇ, କେତେ ଖୁସି ଲାଗୁଛି ଆପଣଙ୍କୁ, ଆପଣଙ୍କ ଘରକୁ ପ୍ରଧାନମନ୍ତ୍ରୀ ନିଜେ ଆସିଲେ, ଆପଣଙ୍କ ଘରେ ଗୃହ ପ୍ରବେଶ କଲେ, ଆପଣଙ୍କ ଘରୁ ମୁହଁ ମିଠା କରି କ୍ଷୀରି ଖାଇ ଯାଇଛନ୍ତି, କେତେ ବହୁତ ବହୁତ ଖୁସି। କେବେ ବି ଭାବିନଥିଲି ଯେମିତି ଭଗବାନଙ୍କୁ ଯେମିତି ମନ୍ଦିରରେ ଆପଣ ଦେଖିବାକୁ ପାଉଛନ୍ତି ତାକୁ ସତ୍ୟ ଦେଖୁନି। ସେଇ ହିସାବରେ ମୁଁ କ'ଣ ଆଗରୁ ଟିଭିରେ ଦେଖୁଛି, କେବେ ମାନେ ସତ୍ୟରେ ଦେଖିନଥିଲି। ଆଜି ଯେତେବେଳେ ପ୍ରଥମେ ପାଖରୁ ଦେଖିଲି ମୁଁ ବହୁତ ଖୁସି। ଆପଣଙ୍କ ସହିତ ପ୍ରଧାନମନ୍ତ୍ରୀ କ'ଣ ସବୁ କଥା ହେଲେ, ପ୍ରଧାନମନ୍ତ୍ରୀଙ୍କୁ ଆପଣ କ'ଣ ପଚାରିଲେ, ଆପଣଙ୍କୁ ପ୍ରଧାନମନ୍ତ୍ରୀ କ'ଣ ପଚାରିଲେ, କ'ଣ ସବୁ କଥା? ନାହିଁ, ସେ ପଚାରେ ଆଗରୁ କେମିତି ରହୁଥିଲେ, ଏବେ କେମିତି ରହୁଛ। ମୁଁ କହିଲେ ଆଗରୁ ବହୁତ ଦୁଃଖରେ ରହୁଥିଲୁ, ଏବେ ଟିକେ ବହୁତ ଖୁସିରେ ରହୁଛୁ। ଆଗରୁ ଚାଳ ଘର ଥିଲା, ବର୍ଷା ପଚାରିଲେ ପାଣି ଗଳୁଥିଲା, ମାନେ ଶୋଇବାକୁ ବି ଡର ଲାଗୁଥିଲା, ସାପ ସୁପା ନେଇ ଝାଡ଼ା ଫାଡ଼ା ଯିବା ପାଇଁ ଟିକେ ଇଏ ଅସୁବିଧା ହେଉଥିଲା, ରୋଷେଇ କରିବାକୁ ଟିକେ ଅସୁବିଧା ହେଉଥିଲା। ତା ପଛରେ ଏ ଇନ୍ଦିରା ଆବାସ ଆସିଲା ପରେ ସେ ପୁରା ଭଲ ସୁବିଧାରେ ଆମେ ରହୁଛୁ ଏବେ, ଆଉ କିଛି ନା। ତାପରେ ପଚାରିଲେ ସବୁ ଘରେ ଆଉ କିଛି ଅସୁବିଧା ନା, ରାସନ କାର୍ଡ଼ ବି ଆମକୁ ଦେଇଛନ୍ତି। ତାପରେ ରାସନ କାର୍ଡ଼ ବାପା ବୋଉଙ୍କୁ ଭର୍ତ୍ତା ପାଉଛି, ଉଜ୍ଜ୍ୱଳା ଗ୍ୟାସ୍ ସବୁ ଦେଇଛନ୍ତି ସାର୍, ଆଉ କିଛି ଦରକାର ନାହିଁ। ମାଉସୀ ଅଛନ୍ତି, ମାଉସୀ ଆପଣ ଘରକୁ ଆଜି ପ୍ରଧାନମନ୍ତ୍ରୀ ଆସିଥିଲେ, କ'ଣ ସବୁ ଆଲୋଚନା କଲେ, କ'ଣ କହିଲେ, କେମିତି ଥିଲ? ଆମେ କ'ଣ ଭଙ୍ଗା କୁଡ଼ିଆରେ ଥିଲୁ, ଆପଣ ପୁରା ଇଏ ହେଉଛି ପୁରା ଦୃଶ୍ୟ। ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ ତାଙ୍କ ବୋହୂ ମଧ୍ୟ ଅଛନ୍ତି, ଯିଏକି ତାଙ୍କ ହାତରେ ପ୍ରଧାନମନ୍ତ୍ରୀଙ୍କ ପାଇଁ କ୍ଷୀରି ପ୍ରସ୍ତୁତ କରିଥିଲେ। ଯେହେତୁ ଆଜି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ରହିଛି, ପ୍ରଧାନମନ୍ତ୍ରୀଙ୍କ ମୁହଁ ମିଠା କରାଇଥିଲେ ଏବଂ ତାଙ୍କୁ କ୍ଷୀରି ଦେଇଥିଲେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଆଜି କ୍ଷୀରି ତିଆରି କରିଲେ, କେମିତି କ'ଣ କ୍ଷୀରି ତିଆରି କଲେ? ଅରୁଆ ଚାଉଳ, କ୍ଷୀର, ଗୁଡ଼ ଆଉ କାଜୁ କିସମିସ୍ ପକାଇ କ୍ଷୀରି ବନାଇଥିଲି। ସବୁବେଳେ ରୋଷେଇ କରନ୍ତି, ଆପଣ କେବେ ଭାବିଥିଲେ କି ଆପଣଙ୍କ ହାତର କ୍ଷୀରି ଆଜି ପ୍ରଧାନମନ୍ତ୍ରୀ ଖାଇବେ? ଆଉ ଆପଣ କେତେ ଖୁସି? ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି। ମୁଁ ତାଙ୍କୁ କ୍ଷୀରି ଖୁଆଇଲି, ତାଙ୍କ ଜନ୍ମଦିନର ଅଭିନନ୍ଦନ ଜଣାଇଲି। ଆଜ୍ଞା, ଆପଣଙ୍କୁ ପ୍ରଧାନମନ୍ତ୍ରୀ କ୍ଷୀରି ଖାଇସାରିଲା ପରେ କ'ଣ କହିଲେ, କେମିତି କ'ଣ ଲାଗିଲା, କ'ଣ ସବୁ କହିଲେ? କହିଲେ ଘର କେମିତି ଲାଗୁଛି, ଆମେ କହିଲୁ ବହୁତ ଭଲ ଲାଗୁଛି। ଆଗରୁ ଯେଉଁ ଚାଳ ଘର ଥିଲା ସେଥିରେ ବହୁତ ଅସୁବିଧା ହେଉଥିଲା, ଏଥିରେ ବହୁତ ଭଲ ଲାଗୁଛି ଆମକୁ। ଆଉ କହିଲେ ଏବେ ଖୁସି ତ, କହିଲା ବହୁତ ଖୁସି। ନାଇଁ ଆଜ୍ଞା, ଆପଣମାନେ ତାଙ୍କ ସହିତ ଫଟୋ ମଧ୍ୟ ଉଠେଇଲେ, ଆଉ କେତେ ଦିନର ଇଏ ପ୍ରିପାରେସନ ଥିଲା? 4-5 ଦିନ ହେଲା ପ୍ରସ୍ତୁତ କରାହଉଥିଲା, ଆଉ ବହୁତ ଖୁସି ଅଛି। ହେଉଛି ପୁରା ପ୍ରତିକ୍ରିୟା, ଆପଣ ଯେମିତି ଶୁଣୁଥିଲେ, ଇଏ ହେଉଛି ଅନ୍ତର୍ଯ୍ୟାମୀ ନାୟକଙ୍କ ପରିବାର ଲୋକ ବା ପରିବାର ସଦସ୍ୟ ବେଶ ଖୁସି ଅଛନ୍ତି। କାରଣ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଛନ୍ତି ତାଙ୍କ ଘରକୁ ଗୃହ ପ୍ରବେଶ କରିଛନ୍ତି ଏବଂ ଜଗନ୍ନାଥଙ୍କର ଦର୍ଶନ, ଜଗନ୍ନାଥଙ୍କୁ ପୂଜା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ମୁହଁ ମିଠା କରିବା ସହ ତାଙ୍କ ହାତ ତିଆରି କ୍ଷୀରି ଖାଇ ଯାଇଛନ୍ତି, ସେମାନେ ଆଜି ବେଶ ଖୁସି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।